ତୋର ଆସୁ ଯିବା ତ ଆଉ ସର୍ବପ୍ରଥମ ସମସ୍ତଙ୍କୁ ହରେ କୃଷ୍ଣ ଗୁରୁବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ଦର୍ଶନ ସ୍ନେହ ଗୁରୁ ଜନ ସୁର ସାରଙ୍କ ମୋର କୋଟି କୋଟି ନାମ ଆଜି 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 ସାରଙ୍କର ହେଉଛି 30ତମ ଜନ୍ମଦିବସ ଯେଉଁଟାକି 30ତମ ଜନ୍ମୋତ୍ସବ ଭାବେ ଆମେ ପାଳନ କରୁଛେ ଆଉ ସାମ୍ନାରେ ଅଛି କେକ୍ ଆଉ ସାରଙ୍କର ଗୋଟେ ବର୍ଷ ବିତି ଯାଉଛି ଯେକି ଆମେ ମୃତ୍ୟୁ ପାଖକୁ ଅନେକ ଅନେକ ଚାଲିଯାଉଛି କିନ୍ତୁ ଆମେ ଜନ୍ମଦିନ ପାଳନ କରୁଛେ ସାରଙ୍କର କିନ୍ତୁ ଏଇ ମଝିରେ ମଝିରେ ଆମେ ଭୁଲି ଯାଉଛେ ସାରଙ୍କୁ କେମିତି କ'ଣ ଆଶୀର୍ବାଦ କରିବା ସେ ଛୋଟ ହଉ ବା ବଡ଼ ହଉ ଆଟଲିଷ୍ଟ ସାରଙ୍କୁ ଆଶୀର୍ବାଦ କରିବା ଦରକାର ଆଉ ସମସ୍ତେ ଆମେ କେକ୍ ଖାଇବା ପଳେଇଯିବା କିନ୍ତୁ ସାରଙ୍କ ନାଁ କିଛି ଆମେ କରିପାରିବା ନାହିଁ ମଜା ମସ୍ତି ସମସ୍ତେ କରିବା କିନ୍ତୁ ସାରଙ୍କ ଶରୀର ଟିକେ ଅସୁସ୍ଥ ରହୁଛି କେମିତି ଭଗବାନ ପ୍ରାର୍ଥନା କରିବା ଭଗବାନଙ୍କର ପ୍ରାର୍ଥନା କରିବା ସାରଙ୍କ ଶରୀର ଟିକେ ସୁସ୍ଥ ରହିବ ଆଉ ସବଳ ରହିବ ଏତିକି ଭଗବାନଙ୍କର ପ୍ରାର୍ଥନା କରିବା ଦେନ୍ ଆପଣ କେକ୍ କାଟିବା ସମସ୍ତେ କରିବା ସାରଙ୍କ ପାଇଁ ଗୋଟେ ଥର ପାଇଁ ମହାମନ୍ତ୍ର ନାମ ଦେବେ ଯେଉଁଟାକି କଳିଯୁଗରେ ମହତ୍ତ୍ୱ ନାମ ସମସ୍ତେ କହିବା ହାତ ଉପରେ ଟେକିବା ଆଉ ସମସ୍ତେ ସାରଙ୍କ ପାଇଁ କେବଳ ଖାସ କରି ସାରଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ହରେ ରାମ ହରେ ରାମ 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 ହରେ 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 ଭଗବାନ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା ତାରଙ୍କର ଶରୀର ଟିକେ ସବୁବେଳେ ସୁସ୍ଥ ରହିବ ଆଉ ଭଗବାନ ପାଖରେ ଟିକେ ମତ ସ୍ଥିର ରହିବ ଠିକ ନା ଭୁଲ ସବୁ ପ୍ରକାର ଦୁଃଖ ସୁଖ ପିଲାମାନଙ୍କ ପାଖରେ ମୁଁ ସବୁ ବିତରଣ କରେ ଇଏ କେକ୍ ହଉଛି ନିମିତ୍ତ ମାତ୍ର ମାନେ ଇଏ ଗୋଟା ଜିନିଷ ଗୋଟା କିଛି ଖାଲି ପିଲାମାନଙ୍କୁ ଖାଲି ଗୋଟେ ଖୁସି ଦେବା ପାଇଁ ଇଏ ଗୋଟା ହଉଛି ଗୋଟେ କଣ ଆୟୋଜନ ଗୋଟା ଚାଲିଛି ବୁଝୁଛୁ ବାର୍ଥଡେ ହଉଛି ସାଙ୍ଗ ନୁହଁ ପିଲାଙ୍କର ବାର୍ଥଡେ ହେଲା ମୁଁ ଗୋଟେ ମାଧ୍ୟମ ବୁଝୁଛୁ କାଟିବା କେକ୍ ଆଚ୍ଛା ଦେଖି ଆଡୁ ଟିକେ ହଁ ନା ହଁ ହଁ ତୋର ହଉନି ହଁ ହେଲା ଶୁଭ ତମେ ବାକି ରହିଲ କାଇଁ ମାନେ ସର୍ବପ୍ରଥମ ପିଲା ପ୍ରାଥମିକ ଅବସ୍ଥାରେ ଆମ ଦୁଇ ଜଣ ଭିତରେ ମାନେ ମିଶନ ଏତେ ସମ୍ପର୍କ ବଢିଛି ଯେ ସେ ସମ୍ପର୍କ ଭାଙ୍ଗିବ ନା ପ୍ରାଥମିକ ଅବସ୍ଥାରେ ମାନେ ଫୋନ୍ ଧ୍ୟାନ ଦେଲି ପ୍ରଥମ ଷ୍ଟୁଡିଓରେ ସିଏ ମୋର ଲାଜ ଲାଗୁଛି ଅଜୟ କହ କହୁନୁ କଣ ଭାବିଛୁ କଣ କହିବା ପାଇଁ କହିବି ପାଖରେ କହିଲେ କେତେ ଖୁସି ମାଷ୍ଟର୍ ମାଇଣ୍ଡ